Hello friends, welcome to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଏକ ମୋରାଲ୍ ଷ୍ଟୋରି ଶୁଣିବା, ଯାହାର ଶୀର୍ଷକ ହେଉଛି ନିନ୍ଦା କର ନାହିଁ ବା ନିନ୍ଦା କରିବା ଠିକ୍ ନୁହେଁ। ଅନ୍ୟର ନିନ୍ଦା କରିବା ଠିକ୍ ନୁହେଁ। ଏକଥା ଦିନେ ବଜାର ଦେଇ ବାପା ପୁଅ ଦୁଇ ଜଣ ଗଧଟିକୁ ଧରିକି ହାଟକୁ ଯାଉଥିଲେ। ଯିବା ଭିତରେ, କାହାଣୀ ଭିତରେ, ଏକ ଦିନ ବାପା ଓ ତାଙ୍କ ପୁଅ ଗାଁର ବଜାରକୁ ଗଧ ଉପରେ ଚଢ଼ି ଯାଉଥିଲେ। ରାସ୍ତାରେ ଲୋକମାନେ ଦେଖି କହିଲେ, "ଦେଖ, ବାପା ପିଲା ଦୁହେଁ ଗଧ ଉପରେ ବସିଛନ୍ତି। ଗଧଟା ଅତି ଦୁଃଖିତ।" ତେବେ ସେମାନେ ଚିନ୍ତା କରିଲେ ଯେ ଏହା ଭୁଲ। ତେଣୁ ବାପା ଗଧରୁ ଅବତରିଲେ। କିଛି ଦୂର ଯିବା ପରେ ଆଉ ଗଧରେ କ'ଣ କଲେ, ପିଲା ଯାଉଥିଲେ। କିଛି ଦୂର ଯିବା ପରେ ଆଉ ଲୋକ ଦେଖି କହିଲେ, "ଦେଖ, ଛୋଟ ପିଲାଟା ବସିଛି ଏବଂ ବଡ଼ ଲୋକ ହୋଇ ଚାଲୁଛି।" ତେବେ ପିଲା ଅବତରିଲା। ପିଲା ଭାବିଲା, ଠିକ୍ କଥା, ମୁଁ ଗଧ ଉପରେ ବସିଛି, ବାପା ମୋର ଚାଲୁଛି ବୋଲି। ପୁଅ ଓହ୍ଲି ପଡ଼ିଲା, ବାପା ବସିଲେ ଗଧ ଉପରେ। ଆଉ କିଛି ଦୂର ଗଲା ପରେ ପୁଣି କିଛି ଲୋକ ଦେଖି କହିଲେ, "ବାପା ଗଧ ଉପରେ ବସିଛି, ପିଲା ଚାଲୁଛି।" ତ ବାପାକୁ ସେଠି ଖରାପ ଲାଗିଲା। ସେ ସେମାନେ ଲାଷ୍ଟକୁ ଶେଷରେ କ'ଣ କଲେ? ଶେଷରେ ସେମାନେ ଦୁହେଁ ଗଧରୁ ଓହ୍ଲିଲେ, ଗଧକୁ ଚଲେଇ ନେଲେ। ପରେ ଲୋକମାନେ ହସିଲେ ତାଙ୍କ ଉପରେ, "ଦେଖ, ମୂର୍ଖ ଲୋକ କେମିତି ଗଧ ଥାଉ ଥାଉ ଦୁଇ ବାପା ପୁଅ ଚାଲି ଚାଲି ଯାଉଛନ୍ତି।" ମାନେ ଲୋକମାନଙ୍କର ଚିନ୍ତାଧାରା କେମିତି। ସେମାନେ ଯାହା ବି କଲେ, ଫାଷ୍ଟ ଦୁଇ ଜଣ ଗଲେ ତାଇରେ କହିଲେ, ଜଣେ ଓହ୍ଲି ଜଣେ ଗଲେ ତାହିଁରେ କହିଲେ, ଲାଷ୍ଟ ଦୁଇ ଜଣ ଓହ୍ଲି ପଡ଼ିଲେ, ଗଧକୁ ଚଲେଇଲେ, ତାଇରେ ବି କହିଲେ। ଆର ଅର୍ଥ ହେଉଛି, ତୁମେ ଯେଉଁ କାମ କର ତାହା ଉପରେ ସମସ୍ତଙ୍କର ମତ ଆସିପାରେ। ସେମାନଙ୍କର ମନ ପସନ୍ଦ କରିବା ସମ୍ଭବ ନୁହେଁ। ନିଜ ଶୁଦ୍ଧ ମନରେ ଯାହା ଠିକ୍ ଲାଗେ ସେଇଆ କର। କେବେ ବି ଲୋକ କ'ଣ କହିବେ, ଲୋକ କ'ଣ କରିବେ, ଲୋକଙ୍କ ଇଚ୍ଛା ଅନୁସାରେ, ଲୋକଙ୍କର ମନୋଯୋଗୀ ଯଦି ଆମେ କରିବାକୁ ଯିବ, ତ ଆମେ ଆଉ ନିଜ ଇଚ୍ଛାରେ ବଞ୍ଚିପାରିବାନି କି ନିଜ ପସନ୍ଦର କିଛି କାମ କରିପାରିବା ବି ନାହିଁ। ତେଣୁକରି ଲୋକଙ୍କ କଥା ଚିନ୍ତା କରିବାନି। ସଦାବେଳେ ଚେଷ୍ଟା କରିବା ଯେଉଁ ଜିନିଷ ଭଲ, ଯେଉଁ ଜିନିଷ ଉତ୍ତମ ନିଜ ପାଇଁ ଓ ଅନ୍ୟ ପାଇଁ, ଆଉ ଯେଉଁ ଜିନିଷ ନିଜ ମନକୁ ଖୁସି ଦେଇପାରିବ, ନିଜେ ସାଟିସ୍ଫାଏଡ଼୍ ହେଇପାରିବ, ସେହି କାମ କରିବା ଓ ଆଗକୁ ବଢ଼ିବା। ଆଜି ପାଇଁ ଏତିକି। କାଲି ଆଉ ଗୋଟେ ଷ୍ଟୋରି ସହିତ ଆସିବି। Stay tuned for more updates. Bye.